ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ତରଫରୁ ଏକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ କ'ଣ ହେବା ଦରକାର ଏବଂ ଆପଣ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ତ ଡିଟେଲ୍ ପ୍ରୋସିଜର୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ, ଫଳରେ କ'ଣ ହେବ ନା ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଦର୍ଶକ ବନ୍ଧୁ, ସର୍ବଶିକ୍ଷା ଅଭିଯାନ କଳାହାଣ୍ଡି ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣଙ୍କ ସ୍କ୍ରିନ୍ରେ ରହିଛି, ତ ପ୍ରଥମେ ଆପଣମାନଙ୍କୁ କହି ରଖିବି ଏହାକୁ ଅଲ୍ ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତା ସହିତ ଏହାକୁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କୁ ଏନ୍ଗେଜମେଣ୍ଟ କରାଯିବ। ତା ସହିତ ଏଠି ପଦବୀର ନେମ୍ ରହିଛି ବ୍ଲକ୍ ଲେବୁଲ୍ ଏକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍, ଏଥିପାଇଁ 7ଟି ପଦବୀ ଭେକାନ୍ସି ରହିଛି ଏବଂ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ କମର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର୍ ବେସିକ୍ ନଲେଜ୍ ଥିବା ଦରକାର। ତା ସହିତ ଯଦି ସାଲାରୀ କଥା କହିବା 7100 ଟଙ୍କା ରହିଛି ଏବଂ ଯଦି ଏଜ୍ କଥା କହିବା ଏଜ୍ ରହିଛି 1/10/2018 ସୁଦ୍ଧା ଆପଣଙ୍କୁ 21-42 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେହି ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଏହି ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ଆପଣ ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ସପୋର୍ଟିଂ ଡକ୍ୟୁମେଣ୍ଟସ୍ ରହିଛି ଯେମିତିକି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡ଼େନ୍ସିଆଲ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଏବଂ ରିସେଣ୍ଟ ପାସ୍ପୋର୍ଟ ସାଇଜ୍ ଫଟୋଗ୍ରାଫ୍, ତ ଏହିସବୁ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ ଏବଂ ଆଟାଚ୍ କରିକି ଏଠି ସ୍କ୍ରିନ୍ରେ ରହିଛି ଆଡ୍ରେସ୍ ଦେଖିପାରୁଥିବେ, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର SSA କଳାହାଣ୍ଡି ଭବାନୀପାଟଣା, ତ ଏହି ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର ଏବଂ ସେଥିପାଇଁ ଶେଷ ତାରିଖ ରହିଛି 9/11/2018। ତେଣୁ 9/11/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରିବେ ଆପଣ ଖାମ୍ରେ ଇଣ୍ଡିକେଟ୍ କରିବେ କି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତେଣୁ ସେଠି ଆପଣ ଇଣ୍ଡିକେଟ୍ କରିବେ ଆପ୍ଲିକେସନ୍ ଫର୍ ଦ ପୋଷ୍ଟ ଅଫ୍ ବ୍ଲକ୍ ଲେବୁଲ୍ ଏକାଉଣ୍ଟାଣ୍ଟ କମ୍ ସପୋର୍ଟ ଷ୍ଟାଫ୍, ତାକୁ ଲେଖିଦେବେ। ତା ସହିତ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ସେଥିପାଇଁ ୱେବସାଇଟ୍ ରହିଛି www.kalahandi.nic.in, ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଦେଖିପାରିବେ। ତା ସହିତ ଆଉ ଗୋଟିଏ ୱେବସାଇଟ୍ ମଧ୍ୟ ରହିଛି www.opepa.in, ତ ଏହି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପଣ ଡିଟେଲ୍ସ ଦେଖିପାରିବେ। ତ ବାସ୍ ଏହି ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍, ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ପାଇଁ ଆପଣ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫଳରେ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଆଉ ଏକ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।